ଭଗବାନ ଶ୍ରୀରାମଙ୍କ ଦର୍ଶନ କଲେ ବିଜେପି ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ଦେଶରେ ରାମ ଭକ୍ତିର ମାହୋଲ ଚାଲିଛି। ଭଗବାନଙ୍କ ଶୁଭ ଦୃଷ୍ଟି ସମସ୍ତଙ୍କ ଉପରେ ରହୁ ବୋଲି କହିଛନ୍ତି ବୈଜୟନ୍ତ। ମନ୍ଦିରରେ ପୂଜା କରିବା ସମୟରେ ତାଙ୍କ ସହିତ ଉପସ୍ଥିତ ଥିଲେ ବିଜେପି ନେତା ଜଗନ୍ନାଥ ପ୍ରଧାନ। ଏହି ସମୟରେ ଯେତେବେଳେ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଅଛନ୍ତି କେନ୍ଦ୍ରରେ, 500 ବର୍ଷ ପରେ ଭଗବାନ ରାମଙ୍କର ମନ୍ଦିର ଅଯୋଧ୍ୟାରେ ପୁଣି ଥରେ ତିଆରି କରାଯାଉଛି ଏବଂ ପୁରା ଦେଶରେ ଯେଉଁ ମାହୋଲଟି ଆସିଛି, ଭକ୍ତିର ମାହୋଲ, ଦେଶହିତର ମାହୋଲ, ଏଇଟା ସମସ୍ତଙ୍କ ପାଇଁ ଭାରତରେ ବହୁତ ଉନ୍ନତି କରିବ। ମୋର ସମସ୍ତ ଆଜି ଯେଉଁ ଏଠି ଭକ୍ତମାନେ ଆସିଛନ୍ତି ଏବଂ ଓଡ଼ିଶା ସାରା, ଦେଶ ସାରା ଯେଉଁମାନେ ଆଜି ଦର୍ଶନ କରିବା ପାଇଁ ଯାଉଛନ୍ତି ଏବଂ ସମସ୍ତ ଭାରତୀୟମାନଙ୍କୁ ମୋର ନମନ, ମୋର ପ୍ରଣାମ, ମୋର ଶୁଭେଚ୍ଛା।